ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପ୍ଲସ୍ ଟୁ ସେକେଣ୍ଡାରୀ ଇକୋନୋମିକ୍ସର ଆୟ ବିଷୟରୁ ଆମେ ପରିବ୍ୟୟ ପଢ଼ିଥିଲେ, ଆଜି ଆୟ ବା ରେଭେନ୍ୟୁ ବିଷୟରୁ କେତେ ଗୁଡ଼ିଏ MCQ ପ୍ରଶ୍ନ ଦେଖିବା। ଆସ ଏକା ସାଙ୍ଗରେ ପଢ଼ିବା, ଆମେ ବୁଝିବା ପାଇଁ ଚେଷ୍ଟା କରିବା ଏଇ ପ୍ରଶ୍ନଗୁଡ଼ିକୁ ଉତ୍ତର କେମିତି କରିବା। ଓକେ, ତାହେଲେ 1 ନମ୍ବର ପ୍ରଶ୍ନ ଦେଖିବା। କେଉଁ ବଜାରରେ ଦ୍ରବ୍ୟର ଦର ହାରାହାରି ଆୟ ଓ ପ୍ରାନ୍ତୀୟ ଆୟ ସହିତ ସମାନ ହୋଇଥାଏ? କେଉଁ ବଜାରରେ ଦ୍ରବ୍ୟର ଦର ହାରାହାରି ଆୟ ଓ ପ୍ରାନ୍ତୀୟ ଆୟ ସହିତ ସମାନ ହୋଇଥାଏ? ଆମେ ପଢ଼ିଛୁ ଯେ ଗୋଟିଏ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବା ପୂର୍ଣ୍ଣାଙ୍ଗ ବଜାରରେ ଦର ସର୍ବତ୍ର ସମାନ ଥାଏ, ତେଣୁ ସେଠାରେ ହାରାହାରି ଆୟ ଓ ପ୍ରାନ୍ତୀୟ ଆୟ ସବୁବେଳେ ସମାନ ଥାଏ। ତେଣୁ ଆମର ଅପସନଟି ଗଲା ଆଇ ପୂର୍ଣ୍ଣାଙ୍ଗ, ଡବଲ ଆଇ ଏକ ଚାଟିଆ, ଟ୍ରିପୁଲ ଆଇ ଏକାଧିକାର ମୂଳକ, ଆଇ ବି ଉପରୋକ୍ତ ସମସ୍ତ। ଆମେ ତ ଆଲୋଚନା କଲେ ଯେ ଲେଖା ହେଇଛି କେଉଁ ବଜାରରେ ଦ୍ରବ୍ୟର ଦର ହାରାହାରି ଆୟ ଓ ପ୍ରାନ୍ତୀୟ ଆୟ ସହିତ ସମାନ ହୋଇଥାଏ। ଆମେ ଜାଣିଲେ, ମୁଁ କିଛି ସମୟରୁ କହିଲି ପୂର୍ଣ୍ଣାଙ୍ଗ ବଜାରରେ, ପୂର୍ଣ୍ଣାଙ୍ଗ ବଜାର ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ, TRN - TRN-1 ଇକ୍ୱାଲ୍ ଟୁ କେତେ? IMR, ଡବଲ ଆଇ ଏ ଆର୍, ଟ୍ରିପୁଲ ଆଇ ଉଭୟ ଆଇ ଓ ଡବଲ ଆଇ, ଆଇ ଭି ଉପରୋକ୍ତ ସମସ୍ତ। ତାହେଲେ TR ମାନେ କ'ଣ? ଟୋଟାଲ ରେଭେନ୍ୟୁ, N ନମ୍ବର ଅଫ୍ ୟୁନିଟ୍ସ କୁହାଯାଏ ତାକୁ, ଟୋଟାଲ ରେଭେନ୍ୟୁ, N ଏକକ ବିକ୍ରୟ କଲା ପରେ ଯାହା ମିଳିଥାଏ, ଆଉ TRN-1 ମାନେ ଟୋଟାଲ ରେଭେନ୍ୟୁ, N-1 ତମ ଏକକ, ବା ଯଦି 20ଟି ଏକକ ବିକ୍ରି ହେଉଛି ଟୋଟାଲ, TRN ହେବ 20 ଆଉ TRN-1 ହେବ 19। 20 ନମ୍ବର ଏକକ ଟୋଟାଲ ଏକକର ଉତ୍ପାଦରୁ ବିକ୍ରୟରୁ 19 ନମ୍ବର ବିକ୍ରୟକୁ ବିୟୋଗ କଲେ ଯାହା ବାହାରିବ ସେଇଟା ହେଲା କ'ଣ? ଉତ୍ତର ହେବ ଆଇ, MR ବା ମାର୍ଜିନାଲ ରେଭେନ୍ୟୁ ତାକୁ କୁହାଯାଏ, ସୀମାନ୍ତ ଆୟ କୁହାଯାଏ। କ'ଣ କୁହାଯାଏ? ସୀମାନ୍ତ ଆୟ, ମାର୍ଜିନାଲ ରେଭେନ୍ୟୁ ବା ସୀମାନ୍ତ ଆୟ, ଏଇଟା ହେବ ଉତ୍ତର। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ ଦେଖିବା, ଅପୂର୍ଣ୍ଣାଙ୍ଗ ବଜାରରେ ଉତ୍ପାଦନ ସଂସ୍ଥାର ହାରାହାରି ଆୟ ବା ଦାମ ସୀମାନ୍ତ ଆୟ ଠାରୁ, ଆଉ ଥରେ ପଡ଼ିବା, ଅପୂର୍ଣ୍ଣାଙ୍ଗ ବଜାରରେ ଉତ୍ପାଦନ ସଂସ୍ଥାର ହାରାହାରି ଆୟ ବା ଦାମ ସୀମାନ୍ତ ଆୟ ଠାରୁ ଆଇ ଅଧିକ, ଡବଲ ଆଇ କମ୍, ଟ୍ରିପୁଲ ଆଇ ସମାନ, ଆଇ ବି ଉପରୋକ୍ତ ସମସ୍ତ। କେଉଁଟା ଠିକ ଉତ୍ତର ହେବ? ଅପୂର୍ଣ୍ଣାଙ୍ଗ ବଜାରରେ ହାରାହାରି ଆୟ ଆଉ ସୀମାନ୍ତ ଆୟ କେବେ ହେଲେ ସମାନ ହୁଏ ନାହିଁ, କମ୍ ବେଶୀ ହୁଏ। ତାହେଲେ ସିଏ କହୁଛି ଉତ୍ପାଦନ ସଂସ୍ଥାର ହାରାହାରି ଆୟ ସୀମାନ୍ତ ଆୟ ଠାରୁ କ'ଣ ହେଇଥାଏ? କ'ଣ ହେବ ଉତ୍ତର? ଉତ୍ତର ହେବ ହାରାହାରି ଆୟ ସବୁବେଳେ ଅଧିକ ହେଇଥାଏ, ଉତ୍ତର ହେବ ଅଧିକ। ଅପୂର୍ଣ୍ଣାଙ୍ଗ ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ଠାରୁ ଅଧିକ ହୋଇଥାଏ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ଅଧିକ ପରିମାଣ ଦ୍ରବ୍ୟ ବିକ୍ରି ହେବା ଫଳରେ ଫାର୍ମର ମୋଟ ଆୟ, ଅପସନଟି ଗଲା ଆଇ ବୃଦ୍ଧି ପାଏ, ଡବଲ ଆଇ ହ୍ରାସ ପାଏ, ଟ୍ରିପୁଲ ଆଇ ସମାନ ରହେ, ଆଇ ବି ଉପରୋକ୍ତ ସମସ୍ତ। ଅଧିକ ପରିମାଣ ଦ୍ରବ୍ୟ ବିକ୍ରି ହେବା ଫଳରେ ଫାର୍ମର ମୋଟ ଆୟ କ'ଣ ହୁଏ? ଅଧିକ ଜିନିଷ ବିକିଲେ ସମସ୍ତେ ଜାଣିଛନ୍ତି, ଅଧିକ ଜିନିଷ ବିକିଲେ ବଢ଼ିବ, ଆୟ ବଢ଼ିବ, ତେଣୁ କ'ଣ ଉତ୍ତର ହେବ? ବୃଦ୍ଧି ପାଏ। କ'ଣ ହେବ? ବୃଦ୍ଧି ପାଏ। ଯେତେ ଅଧିକ 10-10ଟି ଜିନିଷ ବିକ୍ରି କଲେ ଯାହା ଆୟ ମିଳିବ, 15ଟି ବିକିଲେ ଅଧିକ ଆୟ ନିହାତି ଆସିବ, ତେଣୁ ବୃଦ୍ଧି ପାଇହେବ, ଫାର୍ମର ମୋଟ ଆୟ ବଢ଼ିଥାଏ ବା ବୃଦ୍ଧି ପାଇଥାଏ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ ଦେଖିବା, ΔTR / ΔQ, ΔTR / ΔQ ବା
ମୋଟ ଆୟରେ ପରିବର୍ତ୍ତନ ବିଭକ୍ତ ମୋଟ ଦ୍ରବ୍ୟ ପରିମାଣରେ ପରିବର୍ତ୍ତନ। ଡେଲ୍ଟା ଟିଆର୍ କୁ ଡେଲ୍ଟା କ୍ୟୁରେ ଭାଗ କଲେ କ'ଣ ମିଳିଥାଏ? ଅପସନ୍ ଗୁଡ଼ିକ ଦେଖିବା। ଆଇ ସୀମାନ୍ତ ଆୟ, MR ଯେଉଁଟା ମାର୍ଜିନାଲ ରେଭେନ୍ୟୁ, ହାରାରେ ଆୟ ବା ଆଭରେଜ୍ ରେଭେନ୍ୟୁ, ବିକଳ୍ପ ପରିବ୍ୟୟ ଅଲ୍ଟରନେଟିଭ୍ କଷ୍ଟ କୌଣସିଟି ନୁହେଁ। ତାହେଲେ ଡେଲ୍ଟା ଟିଆର୍ ବାଇ ଡେଲ୍ଟା କ୍ୟୁ, ଭଲ ଭାବରେ ମନେ ରଖିବ, ଡେଲ୍ଟା ଟିଆର୍ ଡେଲ୍ଟା କ୍ୟୁ ହେଲା ସୀମାନ୍ତ ଆୟ, ତାକୁ କୁହାଯାଏ ସୀମାନ୍ତ ଆୟ ବା ମାର୍ଜିନାଲ ରେଭେନ୍ୟୁ କୁହାଯାଏ, ସୀମାନ୍ତ ଆୟ ବା ମାର୍ଜିନାଲ ରେଭେନ୍ୟୁ। ତାପରେ ଦେଖିବା ଛଅ ନମ୍ବର ପ୍ରଶ୍ନ, ଦେଖିବା ଛଅ ନମ୍ବର ପ୍ରଶ୍ନ କ'ଣ ଅଛି। ମୋଟ ଆୟ ଯଦି 400 ଟଙ୍କା ହୁଏ ଏବଂ ଉତ୍ପାଦନ ସଂସ୍ଥା 50 ଏକକ ଦ୍ରବ୍ୟ ବିକ୍ରି କରିଥାଏ, ତେବେ ପ୍ରତି ଏକକ ପିଛା ଆୟ କେତେ? ତାହେଲେ ମୋଟ ଆୟ ହେଲା 400, କେତୋଟି ଜିନିଷ ବିକ୍ରି ହେଇଛି? 50ଟି। ତାହେଲେ 400କୁ 50ରେ ହରିବା, ଯାହା ହେବ ସେଇଟା ହେବ ଉତ୍ତର। 400କୁ 50ରେ ହରିବା କେତେ ହେବ? ଆଇରେ 8 ଟଙ୍କା, ଡବଲ ଆଇ 5 ଟଙ୍କା, ଟ୍ରିପଲ ଆଇ 4 ଟଙ୍କା, ଆଇ ଭି 10 ଟଙ୍କା, କେଉଁଟା ଠିକ ଉତ୍ତର ହେବ? ହରଣ କଲେ କେତେ ହେବ? 8 × 5 = 40 ନାଇଁ କି? 8 ହେବ, 500ରେ ତାହେଲେ 8 ଟଙ୍କା ହେବ ଉତ୍ତର। କ'ଣ ହେବ? 8 ଟଙ୍କା, 400କୁ 50ରେ ହରିଲେ ଯାହା ହେବ ସେଇଟା ଉତ୍ତର ହେବ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, ଦେଖିବା କ'ଣ ଅଛି। ଉତ୍ପାଦନକାରୀ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରି, ଉତ୍ପାଦନକାରୀ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରି ଯେଉଁ ମୋଟ ଅର୍ଜନ କରନ୍ତି ତାହାକୁ କ'ଣ କୁହାଯାଏ? ମୋଟ ଅର୍ଜନ ଯେଉଁଟା ମୋଟ ହୁଏ, ଏଇଟା ପ୍ରାୟ ସମସ୍ତେ କହିପାରିଦେବ। କ'ଣ? ଆଇ ହେଲା ମୋଟ ଆୟ, ଡବଲ ଆଇ ସୀମାନ୍ତ ଆୟ, ଟ୍ରିପୁଲ ଆଇ ହାରାହାରି ଆୟ, ଆଇ ଭି ଉପରୋକ୍ତ ସମସ୍ତ। ତାହେଲେ ସମସ୍ତ ଦ୍ରବ୍ୟ ବିକ୍ରୟ କରି ଯେଉଁ ମୋଟ ଅର୍ଜନ କରନ୍ତି ତାହାକୁ କ'ଣ କୁହାଯିବ? ମୋଟ ଆୟ କୁହାଯିବ। କ'ଣ କୁହାଯିବ? ଅତି ସାଧା, ମୋଟ ଆୟ, ମୋଟ ଜିନିଷ ବିକ୍ରୟ କରି ଯାହା ପାଇବେ ସେଇଟା ତାଙ୍କ ମୋଟ ଆୟ। ଓକେ, ତାପରେ ଦେଖିବା ଆଠ ନମ୍ବର, ତାପରେ ଦେଖିବା ଯଦି ଜଣେ ଉପ ଉତ୍ପାଦନ ଜଣେ ଯଦି ଜଣେ ଉତ୍ପାଦନକାରୀ ଗୋଟିଏ ଦ୍ରବ୍ୟ ଉତ୍ପାଦନ କରି ବଜାରରେ ପ୍ରତିଟି ଏକକରୁ 5 ଟଙ୍କା ଦାମରେ 100ଟି ଏକକ ବିକ୍ରୟ କରନ୍ତି, ତେବେ ସମୁଦାୟ କେତେ ଆୟ କରିବେ? ଅତି ସହଜ, ଗୋଟେକୁ 5ରେ ବିକିବେ, କେତେ ବିକିବେ? 5ରେ, ଆଉ କେତେ ବିକିବେ? 100ଟି। ତାହେଲେ କେତେ ଆୟ କରିବେ? ଆଇରେ 500 ଟଙ୍କା, ଡବଲ ଆଇ 400 ଟଙ୍କା, ଟ୍ରିପୁଲ ଆଇ 100 ଟଙ୍କା, ଆଇ ଭି 1000 ଟଙ୍କା, କେଉଁଟା ଠିକ ଉତ୍ତର ହେବ? କେତେ ଟଙ୍କା ପାଇବେ? ଅତି ସହଜ, 5ରେ 100 ଗୁଣିଲେ କେତେ ହେବ? 500 ଟଙ୍କା ପାଇବେ। 100, କ'ଣ 100ଟି ଉତ୍ପାଦ ବିକିବେ ତାହେଲେ 500 ଟଙ୍କା ପାଇବେ। ତାହେଲେ ବର୍ତ୍ତମାନ ଦେଖିବା 9 ନମ୍ବର ପ୍ରଶ୍ନ, ଦ୍ରବ୍ୟ ଏକକ ପ୍ରତି ମିଳୁଥିବା ଆୟକୁ କ'ଣ କୁହାଯାଏ? ଦ୍ରବ୍ୟ ଏକକ ପ୍ରତି ମିଳୁଥିବା ଆୟକୁ କ'ଣ କୁହାଯାଏ? ପ୍ରତି ଦ୍ରବ୍ୟ ଏକକରେ ମିଳୁଥିବା ଆୟ, ଆଇ ହାରାହାରି ଆୟ, ଡବଲ ଆଇ ମୋଟ ଆୟ, ଟ୍ରିପୁଲ ଆଇ ସୀମାନ୍ତ ଆୟ, ଆଇ ଭି ଉପରୋକ୍ତ ସମସ୍ତ, ତାକୁ କ'ଣ କୁହାଯାଏ? ଦ୍ରବ୍ୟ ଏକକ ପ୍ରତି ମିଳୁଥିବା ଆୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? କ'ଣ ହେବ ଏଇଟା କେମିତି ବାହାରେ? ମୋଟ ଆୟକୁ ମୋଟ ଦର ସଂଖ୍ୟା, ମୋଟ ଦ୍ରବ୍ୟ ସଂଖ୍ୟାରେ, ମୋଟ ଉତ୍ପାଦ ସଂଖ୍ୟାରେ ହରଣ କଲେ ବାହାରେ, ତାହେଲେ କ'ଣ ଉତ୍ତର ହେବ? ହାରାହାରି ଆୟ ବାହାରିବ। କ'ଣ ବାହାରିବ? ହାରାହାରି ଆୟ, ଦ୍ରବ୍ୟ ଏକକ ପ୍ରତି ମିଳୁଥିବା ଆୟକୁ କ'ଣ କୁହାଯାଏ? ହାରାହାରି ଆୟ, ଠିକ ଅଛି। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ, ମୋଟ ଆୟ ଯଦି 600 ହୁଏ, ମୋଟ ଆୟ ଯଦି 600 ହୁଏ ଏବଂ ଉତ୍ପାଦନକାରୀ ସଂସ୍ଥା 100 ଏକକ ବିକ୍ରୟ କରିଥାଏ, ତେବେ ହାରାହାରି ଆୟ କେତେ ହେବ? ମୋଟ ଆୟ କେତେ? 600। ମୋଟ ଆୟ କେତେ? 600। ଉତ୍ପାଦନକାରୀ ସଂସ୍ଥା କେତେ ଦ୍ରବ୍ୟ ବିକ୍ରୟ କରିଛି? 100ଟି। ତାହେଲେ 100ଟିରେ ମିଳିଛି କେତେ? 600।
ତାହେଲେ ହାରାହାରି କେମିତି ବାହାରିବ? ଗୋଟେରେ କେତେ ମିଳିଛି? 600 × 100 ନାହିଁ କି? 600 × 100 ମୋଟା 600, 100ଟି ଦ୍ରବ୍ୟ ଏକକ ବିକ୍ରି କରି 600 ପାଇଛି, ତେଣୁ ଗୋଟିଏ ଦାମ୍ କେତେ ହେବ? 600 × 100। ତାହେଲେ ଅପସନ୍ ଗୁଡ଼ିକ ଆର ପାଖରେ ଅଛି, ଆମେ ଦେଖିବା ଏଇଠି ଅଛି। ତାହେଲେ କେତେ ଆଇରେ ଅଛି? 600, ହଁ 6 ଟଙ୍କା, ଡବଲ ଆଇ 5 ଟଙ୍କା, ଟ୍ରିପଲ ଆଇ 10 ଟଙ୍କା, ଆଇ ବି 2 ଟଙ୍କା। ତାହେଲେ କ'ଣ ହେବ? 600 × 100 ସେମାନେ କେତେ? 6 ଟଙ୍କା ଉତ୍ତର ହେବ, 6 ଟଙ୍କା, ସରି 6 ଟଙ୍କା, ଏଇଟା ଉତ୍ତର ହେବ 6 ଟଙ୍କା, ଠିକ୍ ଅଛି 6 ଟଙ୍କା ଉତ୍ତର ହେବ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ, ପୂର୍ଣ୍ଣାଙ୍ଗ ବଜାରରେ ହାରାହାରି ଆୟରେଖାର ଆକାର କିପରି? ପୂର୍ଣ୍ଣାଙ୍ଗ ବଜାରରେ ହାରାହାରି ଆୟରେଖାର ଆକାର କିପରି? କିଛି ସମୟରେ କହିଥିଲେ ପୂର୍ଣ୍ଣାଙ୍ଗ ବଜାରରେ ହାରାହାରି ଆୟ ଆଉ ସୀମାନ୍ତ ଆୟ ସମାନ ହୋଇଥାଏ, ଦର ସର୍ବତ୍ର ସମାନ ହେଲା, ତେଣୁ ଆୟରେଖାର ଆକାର କିପରି ହେବ? ଆଇ ହେଲା ଉର୍ଦ୍ଧ୍ୱଗାମୀ, ଡବଲ ଆଇ ନିମ୍ନଗାମୀ, ଟ୍ରିପଲ ଆଇ ଆନୁଭୂମିକ, ଆଇ ବି ଉଲମ୍ବ। ତାହେଲେ କେମିତି ହେବ ଆମର ଗ୍ରାଫରେ? ଏଇ ଟାଇପ୍ରେ ହୁଏ, ଏଇଟା ହେଲା ଆମର ହାରରେ ଆୟରେଖା ଯୋଗାଡ଼ଟା, ଏଇଟା ଏଇଟା ହାରରେ ଆୟ, ଏଇଟା କ'ଣ ଆକାର କୁହାଯାଏ? କୁହାଯାଏ ଆନୁଭୂମିକ। କ'ଣ କ'ଣ ଯାଏ? ଆନୁଭୂମିକ। ତାହେଲେ ଉତ୍ତର କ'ଣ ହେଲା? ଆନୁଭୂମିକ। ପୂର୍ଣ୍ଣାଙ୍ଗ ବଜାରରେ ହାରରେ ଆୟରେଖାର ଆକାର କ'ଣ? ଆନୁଭୂମିକ। ତାପରେ ଦେଖିବା 12 ନମ୍ବର, ଦେଖିବା 12 ନମ୍ବର କ'ଣ ଅଛି? ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ରେଖାର ଆକାର କ'ଣ? ହାରାହାରି ରେଖା ଲେଖା, ଯେଟା ଭୁଲ ଲେଖା, ଯେ ହାରାହାରି ଆୟ ଏଟା ହେବ, ହାରାହାରି ଆୟ ଲେଖିଓନି, ଟିକେ ଅଡ଼ୁଆ ହେଉଛି, ହାରାହାରି ଆୟ। ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ରେଖାର ଆକାର କ'ଣ? ହାରାହାରି ଆୟ ରେଖା କ'ଣ ହେବ? ହାରାହାରି ଆୟ ରେଖା କ'ଣ ହେବ? ଆଇ ଉର୍ଦ୍ଧ୍ୱଗାମୀ, ଡବଲ ଆଇ ନିମ୍ନଗାମୀ, ଟ୍ରିପଲ ଆଇ ଆନୁଭୂମିକ, ଆଇ ବି ଉଲମ୍ବ। କେଉଁଟା ହେବ? ଅପୂର୍ଣ୍ଣ ପ୍ରତିଯୋଗିତାରେ ବଜାରରେ ହାରାହାରି ଆୟ ରେଖା ଧୀରେ ଧୀରେ କମିବାରେ ଲାଗିଥାଏ ବା ନିମ୍ନଗାମୀ ହେବାରେ ଲାଗିଥାଏ, ତେଣୁ କ'ଣ ହେବ? ନିମ୍ନଗାମୀ, ହାରାହାରି ଆୟ ସବୁବେଳେ କମିଥାଏ, ସେ ଉତ୍ପାଦନ ବୃଦ୍ଧି ସହିତ ହାରାହାରି ଆୟ ରେଖାର ଆକାର କ'ଣ ହେଇଥାଏ? ନିମ୍ନଗାମୀ ହେଇଥାଏ, ନିମ୍ନଗାମୀ ଅର୍ଥାତ୍ ହାରାହାରି ଆୟ ଧୀରେ ଧୀରେ କମିଥାଏ, ଉତ୍ପାଦ ଯେତେ ବୃଦ୍ଧି ହେବ ସେ କମ। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ, ଦେଖିବା କ'ଣ ଅଛି? ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ଏ ଆର୍ ଅସୀମାନ୍ତ ଆୟ ଏମ୍ ଆର୍ ମାର୍ଜିନାଲ ରେଭେନ୍ୟୁ ମଧ୍ୟରେ ଥିବା ସମ୍ପର୍କ କ'ଣ? ଏଭରେଜ୍ ରେଭେନ୍ୟୁ, ମାର୍ଜିନାଲ ରେଭେନ୍ୟୁ, ହାରାହାରି ଆୟ ଓ ସୀମାନ୍ତ ଆୟ, ଏଇ ଦୁଇଟା ମଧ୍ୟରେ ସମ୍ପର୍କ କ'ଣ? ଆମେ ଦେଖିଲେ କ'ଣ ଅପୂର୍ଣ୍ଣ ବଜାରରେ ଅପସନ୍ ଗୁଡ଼ିକ ଦେଖିବା, ଆଇ ହେଲା ଏଭରେଜ୍ ରେଭେନ୍ୟୁ ସମାନ ମାର୍ଜିନାଲ ରେଭେନ୍ୟୁ, ଡବଲ ଆଇ ଏ ଆର୍ ସମାନ ଏମ୍ ଆର୍, ଟ୍ରିପଲ ଆଇ ଏ ଆର୍ ଗ୍ରେଟର୍ ଦେନ୍ ଏମ୍ ଆର୍, ଆଇ ବି ଉପରୋକ୍ତ ସମସ୍ତ। ତାହେଲେ ଅପୂର୍ଣ୍ଣ ବଜାରରେ ସବୁବେଳେ ମନେ ରଖିବ ଏଭରେଜ୍ ରେଭେନ୍ୟୁ ଗ୍ରେଟର୍ ଦେନ୍ ମାର୍ଜିନାଲ ରେଭେନ୍ୟୁ ହୋଇଥାଏ, ହେଲା। ପୂର୍ଣ୍ଣାଙ୍ଗ ବଜାର ମୁଁ କହିଥାନ୍ତି, କିଛି ସେ ପ୍ରଶ୍ନଟି ଆସିବ ନିଜେ କହିବା ଚେଷ୍ଟା କରିବ। ତାହେଲେ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ବା ଏ ଆର୍ ଗ୍ରେଟର୍ ଦେନ୍ ଏମ୍ ଆର୍ ସବୁବେଳେ ହୁଏ, ଓକେ। ତାପରେ ଦେଖିବା 14 ନମ୍ବର, ପୂର୍ଣ୍ଣାଙ୍ଗ ବଜାରରେ ହାରାହାରି ଆୟ ଏ ଆର୍ ଅସୀମାନ୍ତ ଆୟ ଏମ୍ ଆର୍ ମଧ୍ୟରେ, ଆମେ ପୂର୍ଣ୍ଣାଙ୍ଗ ବଜାର ବିଷୟରେ ଆଲୋଚନା କରିଥିଲେ, ଏଠି ଦର ସର୍ବତ୍ର ସମାନ ଥାଏ, ଏଠି ସବୁବେଳେ ସେଥିପାଇଁ କ'ଣ ହୁଏ? ଏ ଆର୍ ସମାନ ଏମ୍ ଆର୍ ହୁଏ, କ'ଣ? ଏ ଆର୍ ସମାନ ଏମ୍ ଆର୍, ଏଇଟା ଗ୍ରାଫ ଟାଣିକି ମୁଁ ଦେଖେଇଥିଲି ସେତେବେଳେ, କାଗଜରେ ଗାରଟି ଟାଣିକି ଦେଖେଇଦେଲି। ତାହେଲେ ଏଠାରେ କ'ଣ ହେଉଛି? ପୂର୍ଣ୍ଣାଙ୍ଗ ବଜାରରେ ହାରାହାରି ଆୟ ଏ ଆର୍ ସମାନ ସୀମାନ୍ତ ଆୟ ଏମ୍ ଆର୍, ଏ ଆର୍ ଏମ୍ ଆର୍ ସବୁବେଳେ ସମାନ ଥାଏ, ଓକେ। ତାପରେ 15 ନମ୍ବର ପ୍ରଶ୍ନ ଦେଖିବା, ସୀମାନ୍ତ ଆୟ ରେଖା ଏମ୍ ଆର୍ ମୂଳ ଗାରକୁ ଏକ୍ସ ଅକ୍ଷକୁ ସ୍ପର୍ଶ କଲେ ସ୍ଥିତିସ୍ଥାପକତାର ମୂଲ୍ୟ କେତେ ହେବ? ସୀମାନ୍ତ ଆୟ ରେଖା ଆମେ ଜାଣିଛୁ ଉତ୍ପାଦନ ବୃଦ୍ଧି ସହିତ ଏମ୍ ଆର୍ ବା ସୀମାନ୍ତ ରେଖା
जीरो को स्पर्श करे, एक अक्ष को स्पर्श करे अर्थात जीरो को स्पर्श करे, सेतेबेले मोट आय सर्वाधिक होता है, जो मोट आय सर्वाधिक होता है। तो एठारे जो स्थितिस्थापकता सृष्टि होउची सेटा उलंब होता है, कौन होता है उलंब होता है, आम जानचु स्थितिस्थापकतार मूल्य जो उलंब होता है जो भूमि सहित लंब होता है से तार स्थितिस्थापकता कौन शून्य होता है, कौन होता है शून्य होता है, तेना उत्तर कौन हम शून्य। आमर ग्राफ टाणले ये टाइप हम उलंब रेखाटी, ताले जेतेबेले मूल गार को स्पर्श करुची एम आर यही भाया स्पर्श कै जीरो को तल को जाए सी स्पर्श करके तीर चिन्ह थाए एवं उपरे टोटल रेवेन्यू एठी सर्वाधिक थाए, यही बिंदु रे सर्वाधिक थाए टोटल रेवेन्यू एवं एठी जीरो थाए, एठी एक्स अक्ष को स्पर्श कला तेणु एठी रेखाटी कौन है उलम्ब, स्थितिस्थापक मूल्य ताले केते हेबो जीरो हेबो, कौन कौन एटा अस्थितिस्थापक चाहिदा है, अस्थितिस्थापक चाहिदा स्थितिस्थापक मूल्य ताले कौन हम जीरो अर्थात संपूर्ण अस्थितिस्थापक ये देखा जाए चाहिदा देखा तेणु ये स्थितिस्थापक मूल्य के शून्य हम। ओके आज वीडियो को ये रखा, वीडियोटी केमी लगला कमेंट्स मध्यम जन जो अंश बुझी होनी लिख को अंश बुझीपाली नेक्स्ट वीडियो बुझेदेवि, आउ जदि भल लगुच चैनल को सब्सक्राइब कर सांगसाथी सेयार कर, आउ चैनल को सब्सक्राइब करने सहित बेल आइकन को क्लिक कर, ताले एपरि कंटेंट आहरी अनेक आसवर अच्छी तार नोटिफिकेशन शीघ्र पाइब, बेल आइकन क्लिक कले नोटिफिकेशन शीघ्र पाइब आउ ठीक भाव पाठ को बुझीपार। ओके धन्यवाद, जोटी था भल था सुखर था, थैंक्स फॉर वाचिंग।